ପାଠଶାଳାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ସୂଚନା ଅନୁସାରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଡିଏଲଇଡି କୋର୍ସ କଣ, ଏହାର କଣ ସବୁ ଅବଜେକ୍ଟିଭ ରହିଛି, ଏହାର ଭିଜନ କଣ। ତେବେ ପିଲାମାନେ, ଆରମ୍ଭ କରିବା। ପିଲାମାନେ, ତୁମେ ସବୁ ଜାଣିଥିବ, ଆମ ଅନୁଷ୍ଠାନ ମାନଙ୍କରେ ଡିଏଲଇଡି ଫାର୍ଷ୍ଟ ଇୟର ପ୍ରୋଗ୍ରାମର ଆଡମିସନ କାର୍ଯ୍ୟ ସରି ଆସିଲାଣି। ତେବେ ତୁମେମାନେ ଆଡମିସନ ପରେ ବହୁତ ଖୁସି ଥିବ ମୁଁ ଭାବୁଛି। ଆଜି ଆମେ ଏହି ଭିଡିଓରେ ଏହି ଡିଏଲଇଡି କାର୍ଯ୍ୟକ୍ରମର କଣ ସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି ଆଲୋଚନା କରିବା। ତୁମେ ଯେତେବେଳେ ଆଡମିସନ ନେଇଥିଲ, ତୁମ ମନରେ ପ୍ରଶ୍ନ ଆସିଥିବ, ଏହି ଡିଏଲଇଡି କାର୍ଯ୍ୟକ୍ରମର ଫୁଲ ଫର୍ମ କଣ? ଡିଏଲଇଡି ର ଫୁଲ ଫର୍ମ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ଅର୍ଥାତ୍ ପ୍ରାରମ୍ଭିକ ଶିକ୍ଷାରେ ଡିପ୍ଲୋମା। ଏଲିମେଣ୍ଟାରୀ ଏଜୁକେସନ ବା ପ୍ରାରମ୍ଭିକ ଶିକ୍ଷା କହିଲେ ଆମେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ବୁଝିଥାଉ। ଏହି ପ୍ରାରମ୍ଭିକ ଶିକ୍ଷାରେ ଡିପ୍ଲୋମା ହେଉଛି ଏକ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ପାଇଁ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ଯୋଜନା କରାଯାଇଛି। ଏହି କୋର୍ସର ଅବଧି ହେଉଛି 2 ବର୍ଷ। ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଅଛି। ଫାର୍ଷ୍ଟ ଇୟରରେ ଗୋଟେ ବୋର୍ଡ ପରୀକ୍ଷା ହେଇଥାଏ, ସେକେଣ୍ଡ ଇୟରରେ ମଧ୍ୟ ଗୋଟେ ବୋର୍ଡ ପରୀକ୍ଷା ହେଇଥାଏ। ଏହି ବୋର୍ଡ ପରୀକ୍ଷା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଦ୍ୱାରା କଣ୍ଡକ୍ଟ ହେଇଥାଏ। ଏହି କୋର୍ସରେ ଉଭୟ ଥିଓରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ପ୍ରାକ୍ଟିକାଲ ଟ୍ରେନିଂ ଅଛି। ଏହି କୋର୍ସର ଡିଟେଲ ଷ୍ଟ୍ରକ୍ଚର ଶିକ୍ଷା ସନ୍ଧ୍ୟା ପ୍ରୋଗ୍ରାମର ଅନ୍ୟ ଏକ ଭିଡିଓରେ ତୁମେ ଦେଖିପାରିବ। ବର୍ତ୍ତମାନ ଦେଖିବା ଯେ ଏହି କୋର୍ସଟି କେଉଁ ଆଧାରରେ ପ୍ରସ୍ତୁତ ହେଇଛି। ଏହି କୋର୍ସଟି 1986 ମସିହା ଜାତୀୟ ଶିକ୍ଷାନୀତିର ଯେଉଁ ପ୍ରସ୍ତାବ ଅଛି, ତାରି ଉପରେ ଆଧାର କରିକି ପ୍ରସ୍ତୁତ କରାଯାଇଛି। ଏଥିସହିତ ତିନୋଟି ଦଲିଲ ମଧ୍ୟ ଜଡ଼ିତ। ସେଇ ତିନୋଟି ଦଲିଲ ହେଉଛି National Curriculum Framework 2005, National Curriculum Framework for Teacher Education 2009, Right of Children to Free and Compulsory Education Act 2009। ବର୍ତ୍ତମାନ ଦେଖିବା ଏହି କୋର୍ସର କଣ ଭିଜନ ରହିଛି। ବିଦ୍ୟାଳୟର ଚାହିଦା ଅନୁସାରେ ଏହି କୋର୍ସ କଲା ପରେ ଯେଉଁ ଶିକ୍ଷକମାନେ ପ୍ରସ୍ତୁତ ହେବେ, ସେମାନେ ଏନକରେଜିଂ ହେଇଥିବେ, ସପୋର୍ଟିଭ ହେଇଥିବେ ଆଉ ଜଣେ ହ୍ୟୁମାନ ଫ୍ୟାସିଲିଟେଟର ହେଇଥିବେ। ବର୍ତ୍ତମାନ ଦେଖିବା ଏହି କୋର୍ସର କଣ ସବୁ ବ୍ରଡ ଗୋଲ ଅଛି। ପ୍ରଥମଟି ହେଉଛି ଶିଶୁ ବିକାଶ ଏବଂ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକୁ ବୁଝିବେ, ପ୍ରଭାବଶାଳୀ ଯୋଗାଯୋଗ ଏବଂ ଶ୍ରେଣୀଗୃହ ପରିଚାଳନା ଦକ୍ଷତା ବିକାଶ କରିବେ, ମୂଲ୍ୟବୋଧ, ନୀତିଶାସ୍ତ୍ର ଏବଂ ବୃତ୍ତିଗତ ପ୍ରତିବଦ୍ଧତାକୁ ପ୍ରୋତ୍ସାହିତ କରିବେ, ବିଭିନ୍ନ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରୁଥିବା ଶିକ୍ଷଣ ଅଭିଜ୍ଞତା ଡିଜାଇନ କରିବା ଶିଖିବେ। ଏଥିସହିତ ଶିକ୍ଷାଦାନରେ ଆଇସିଟି ଏବଂ ଅଭିନବ ଶିକ୍ଷାଦାନକୁ ସମନ୍ୱିତ କରିବେ। ଏହି ସବୁ ବ୍ରଡ ଗୋଲ ସହିତ ଏହି ଡିଏଲଇଡି ପ୍ରୋଗ୍ରାମ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଦେଖିବା ଏହି କୋର୍ସର କଣ ସବୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ପ୍ରଥମରେ, ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପଢ଼ାଯାଉଥିବା ବିଭିନ୍ନ ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନକୁ ଅପଗ୍ରେଡ କରିବେ, ଅପଡେଟ କରିବେ ଆଉ ସମୃଦ୍ଧ କରିବେ, ଯାହାଦ୍ୱାରା ସେମାନେ ସେମାନେ ନିର୍ଦ୍ଧାରିତ ପାଠ୍ୟକ୍ରମ ବିଷୟବସ୍ତୁକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବେ। ଶିକ୍ଷାଗତ ଦକ୍ଷତାର ଏକ ସଂଗ୍ରହ, ଅର୍ଥାତ୍ ଯେତେ ଗୁଡ଼ିଏ ସବୁ ପେଡାଗୋଜିକାଲ ସ୍କିଲ୍ ଅଛି, ତା ସହିତ ନିଜକୁ ସଜ୍ଜିତ କରିବେ, ଯାହାଦ୍ୱାରା ସେମାନେ ଶ୍ରେଣୀଗୃହ ଶିକ୍ଷାର ଗୁଣବତ୍ତା ଉନ୍ନତ କରିବେ। ଆଉ କଣ ଅବଜେକ୍ଟିଭ ଅଛି ନା, ଶିଶୁମାନଙ୍କୁ ଏବଂ ସେମାନଙ୍କର ଅଭିଜ୍ଞତାକୁ ବୁଝିବା, ସେମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା ସହିତ ପ୍ରତ୍ୟେକ ପିଲା ପାଇଁ ଭିନ୍ନ ଭିନ୍ନ ଶିକ୍ଷା ସୁଯୋଗ ଡିଜାଇନ କରିବେ। ଶିଶୁ ଅନୁକୂଳ ଏବଂ ଶିଶୁ କୈନ୍ଦ୍ରିକ କାର୍ଯ୍ୟକଳାପ ଆଧାରିତ ଅର୍ଥପୂର୍ଣ୍ଣ ଶିକ୍ଷା ଅଭିଜ୍ଞତା, ଯେମିତିକି ଖେଳ, ପ୍ରକଳ୍ପ, ଆଲୋଚନା, ସଂଳାପ, ପର୍ଯ୍ୟବେକ୍ଷଣ, ପରିଦର୍ଶନ, ବିକଳ୍ପ ଶିକ୍ଷା ପଦ୍ଧତି ଗ୍ରହଣ କରି ବିଦ୍ୟାଳୟ ଗୁଡ଼ିକରେ ଉତ୍ପାଦନକ୍ଷମ କାର୍ଯ୍ୟ ସହିତ ଶୈକ୍ଷିକ ଶିକ୍ଷାକୁ ସମନ୍ୱିତ କରିବେ। ଏଥିସହିତ ନିରନ୍ତର ଆଉ ସାମଗ୍ରିକ ଆକଳନ କରିବେ ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଗତି ଆଉ ସଫଳତାକୁ ନିଶ୍ଚିତ କରିବା ପାଇଁ ସେମାନଙ୍କର କ୍ଷମତା ନିର୍ମାଣ କରିବେ। ଆଉ କଣ ଅବଜେକ୍ଟିଭ ଅଛି ନା, ସର୍ବଶିକ୍ଷା ଅଭିଯାନରେ ଜଡ଼ିତ ସାମ୍ପ୍ରତିକ ବିକାଶ, ସମସ୍ୟା ଏବଂ ସମସ୍ୟା ସହିତ ନିଜକୁ ପରିଚିତ କରିବା ଏବଂ ଏହି ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ହାସଲ କରିବା ପାଇଁ ସେମାନଙ୍କର ଉପଯୁକ୍ତ ଭୂମିକା କଳ୍ପନା କରିବେ। ପୁନଶ୍ଚ ସ୍କୁଲ ଗୁଡ଼ିକୁ ଉନ୍ନତ ଶିକ୍ଷାଦାନ ଶିକ୍ଷଣ ପାଇଁ ଅଧିକ ସହାୟକ କରିବା ପାଇଁ ସେମାନଙ୍କର କ୍ଷମତା ବିକାଶ କରିବେ। ଏଥିରେ ରହିଛି କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଯୋଉଥିରେ କି ସେମାନେ ଲେସନ ପ୍ଲାନ୍ କରିବେ, ପିଲାମାନଙ୍କର ବସିବା ଶୈଳୀ ଦେଖିବେ, ତା ସହିତ ପିଲାମାନେ କିଭଳି ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବେ ଦେଖିବେ ଆଉ ପ୍ରତ୍ୟେକ ପିଲାକୁ ପଜିଟିଭ ଫିଡବ୍ୟାକ୍ ଦେବେ ଠିକ ସମୟରେ। ପୁଣି କଣ ଅଛି ନା, ଶିଶୁ ଅଧିକାରକୁ ସୁନିଶ୍ଚିତ କରିବେ, ଏହାର ସମସ୍ୟାର ସମାଧାନ କରିବେ। ପୁଣି ଯେ ଏକକ ଶ୍ରେଣୀ ଆଉ ବହୁ ଶ୍ରେଣୀ ପରିସ୍ଥିତି ଯୋଜନା କରିବେ ଏବଂ ପରିଚାଳନା କରିବା ପାଇଁ ନିଜର ଜ୍ଞାନ ଆଉ ଦକ୍ଷତାକୁ ସଶକ୍ତ କରିବେ। ବିଭିନ୍ନ ପାଠ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ପରିଚାଳନା କରିବା ସମୟରେ ସେମାନେ ସେମାନଙ୍କ ସ୍କୁଲରେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ କ୍ରିୟାତ୍ମକ ଗବେଷଣା କରିବେ। କାହିଁକି ନା ବିଦ୍ୟାଳୟ ମାନଙ୍କରେ ଯେହେତୁ ବହୁତ ଶିକ୍ଷକ ନାହାନ୍ତି ସଫିସିଏଣ୍ଟ, ତ ସେଥିପାଇଁ ସେମାନେ ବହୁ ଶ୍ରେଣୀରେ ନିଜକୁ କିଭଳି ପ୍ରସ୍ତୁତ କରିବେ, ଏହି କୋର୍ସ କଲା ପରେ ସେମାନେ ଦକ୍ଷ ହେଇପାରିବେ। ବର୍ତ୍ତମାନ ଦେଖିବା ଉପରୋକ୍ତ ଅବଜେକ୍ଟିଭ ଗୁଡ଼ିକୁ ହାସଲ କରିବା ପାଇଁ କେଉଁ କେଉଁ ପେଡାଗୋଜିକାଲ ଆପ୍ରୋଚ୍ ଆପଣେଇବେ। ପ୍ରଥମରେ ଶିଶୁ କୈନ୍ଦ୍ରିକ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରିବେ। ଏଥିସହିତ ପ୍ରତ୍ୟେକ ଶିକ୍ଷାର୍ଥୀ କିଭଳି ଅନ୍ୟ ଶିକ୍ଷାର୍ଥୀ ଠାରୁ ଶିଖିବ, ସେଥିପ୍ରତି ଧ୍ୟାନ ଦେବେ। ଆଉ କ'ଣ କରିବେ ନା ଥିଓରି ଆଉ ପ୍ରାକ୍ଟିସକୁ ସମନ୍ୱିତ କରିବେ। ଶେଷରେ ନିରନ୍ତର ଆଉ ସାମଗ୍ରିକ ଆକଳନର ବ୍ୟବହାର କରିବେ। ଶେଷରେ ମୁଁ କହିବି ଯେ ଏହି DLED program is not just a course, it is a journey of transformation. ତୁମେମାନେ ବର୍ତ୍ତମାନ ଆଡମିସନ ନେଇଛ, 2 ବର୍ଷ ପରେ ତୁମକୁ ପଚାରିବ ତୁମ ବ୍ୟବହାର ଆଚରଣରେ କ'ଣ ସବୁ ପରିବର୍ତ୍ତନ ଘଟିଛି, ତୁମେ ଶିକ୍ଷକ ହେବା ପାଇଁ କେତେ ଦୂର ଯୋଗ୍ୟ ବିବେଚିତ ହେଇଛ। ଏହି course molds teachers who inspire learning, nurture curiosity and shape young minds for a better future. ଏଥିସହିତ ପ୍ରାରମ୍ଭିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା, ଶିଶୁ କୈନ୍ଦ୍ରିକ ଶିକ୍ଷା ପାଇଁ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରିବା, ଆଉ କ'ଣ ନା ଏନ୍ଇପି 2020ର ଦୃଷ୍ଟିକୋଣ, ଯେମିତିକି ସାମଗ୍ରିକ ଏବଂ ଅନ୍ତର୍ନିବେଶୀ ଶିକ୍ଷା ସହିତ ଶିକ୍ଷକ ପ୍ରସ୍ତୁତିକୁ ସମନ୍ୱିତ କରିବା ହେଉଛି ଏହି ଡିଏଲ୍ଇଡି କୋର୍ସର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସାଇନ୍ସ ମେଥଡ଼। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।